ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭାଇମାନେ, ଦେଖିପାରୁଥିବେ, ମୁଁ ନବରଙ୍ଗପୁର ଯାଇଥିଲି, ଗୋଟେ କାମରେ ଯାଇଥିଲି। ସେ କାମଟା ସକ୍ସେସ୍ ହେଇଯାଇଛି। ଫେର ବି ମୁଁ ଉମରକୋଟରେ ତ ପ୍ରାୟ ଦେଖିଲି, ସମସ୍ତ ଦୋକାନ ମାନେ ବନ୍ଦ ହେଇଯାଇଛି, ବୁଝିପାରିଲି ନାହିଁ। କିନ୍ତୁ ଆମର ଦରଗାଗୁଡ଼ା ପାଖରେ ଗୋଟେ ଦୋକାନଟା ଅଛି, ଆମର ଫ୍ୟାକ୍ଟ୍ରି ଯୋଉଟା କହିବେ, ସେ ପାଖରେ ଦୋକାନଟା ଖୋଲା ଅଛି। ଦେଖିବା, ମାନେ ମୋତେ ବହୁତ ଜୋରରେ ଭୋକ ଲାଗୁଛି। ଯାଇକି ପଚାରିବା ସେଠି କ'ଣ କିଛି ମିଳୁଛି ନା ନାହିଁ, ପଚାରିବା ଯାଇକି। ଦେଖିପାରୁଥିବେ ଏଇ ଦୋକାନଟା ଆପଣମାନେ। ତ ଭାଇମାନେ, ଯିବା ଆଗକୁ। ଏଇଠି ଦେଖିପାରୁଥିବେ ଦୋକାନଟା, କିଛି ମିଳୁଛି କି ନାହିଁ। ମୋତେ ତ ବହୁତ ଜୋରରେ ଭୋକ ଲାଗୁଛି। ପଚାରିବା ଟିକେ, ଭାଇନା ଜଣେ ଅଛନ୍ତି, ତାଙ୍କୁ ମାଇକ୍ ଟିକେ ଦେବା, ତାଙ୍କୁ ପଚାରିବା। ନିଅନ୍ତୁ ଭାଇନା, କିଛି ଆପଣ କହିବେ? ଏଇଠି ଆଉ ଆପଣ କହୁଛନ୍ତି, ଆପଣଙ୍କୁ ଯଦି ଭୋକ ଲାଗିବେ, ଏଇଠି ସେମିତି ବ୍ୟବସ୍ଥା ବି ଅଛି। ଆପଣ ଯଦି ଭୋକ ଲାଗିଥିବେ ହେଲେ ଟିକେ ବସ, ତମ ପାଇଁ ଖାଦ୍ୟ କରାଯିବ, ତମେ ଖାଇକିରି ଆରାମସେ ରେଷ୍ଟ ନେଇକିରି ତ ଯିବ। ଆକ୍ଚୁଆଲି ଆପଣଙ୍କର ଗାଁଟା କୋଉଠି ଆଜ୍ଞା, ଟିକେ କହିପାରିବେ? UB 4, Dargaguda, Umerkote. ତ ଏଇଟା ବୋଧେ ଆମର ମାଲିକ ଅଛନ୍ତି ଦୋକାନରେ। ଟିକେ ତାଙ୍କୁ ମାଇକ୍ ଟା ଦିଅନ୍ତୁ, ତାଙ୍କେ କଣ କିଛି କହିବେ। ନମସ୍କାର ଭାଇ, କୁହନ୍ତୁ। ନମସ୍କାର ଆଜ୍ଞା, କିଛି ଖାଇବା ପାଇଁ ମିଳିବ କି, ଟିକେ କହିବେ? ହୁଁ, ମିଳିବ, ନିଶ୍ଚୟ ମିଳିବ। ଆପଣ ସେପଟରୁ ମାନେ ଆସିକି ଆମର ଉମରକୋଟରେ ମିଳିଲା ନାହିଁ। ବହୁତ ମାନେ ଦୋକାନ ଗୁଡାକ ସବୁ ବନ୍ଦ ଅଛି। ଆକ୍ଚୁଆଲି ଆପଣ କୋଉ କୋଉ କୋଉଠୁ ଆସୁଛନ୍ତି କି? ମୁଁ ରାୟଗଡାରୁ ଆସିଛି ଆଜ୍ଞା। ଆଚ୍ଛା। ଆଜ୍ଞା। ହେଲେ ଭୋକ ହଉଛି? ଭୋକ। କରାହବ, ଖାଇବା କରାହବ। କଣ ଖାଇବେ କୁହନ୍ତୁ? ରାଇସ୍ ପାଇସ୍ ଖାଇବେ ନା ଏମିତି ଟିକେ? ନର୍ମାଲ ରେ କୁହନ୍ତୁ। ନର୍ମାଲରେ ଆମେ ନୁଡଲ୍ସ ଅଣ୍ଡା ଦେଇକି ଫ୍ରାଏ କରିଦେଇ ପାରିବା। ହଁ, ସେଇଟା ଚଳିବ ଆଜ୍ଞା। ହୁଁ, ଚଳିବ ନା? ହଁ। ଆଉ କଣ ଖାଇବେ କି? ନା ନା, କିଛି ନାହିଁ। ଆଉ ବହୁତ କିଛି ଅଛି ସୁବିଧା ଖାଇବା ପାଇଁ, ଚାହିଁଲେ ଆପଣ କହିଲେ ଟିକେ ତ କୋଲ୍ଡ ଡ୍ରିଙ୍କ ଫୋଲ୍ଡ ଡ୍ରିଙ୍କ ବି ହବ। ଆପଣ ଟିକେ ସଜେସନ ଦେଲେ, ମାନେ କଣ କଣ ମିଳୁଛି ଆପଣଙ୍କ ପାଖରେ, ସେ ସବୁ ଜିନିଷ କହିଲେ ମୁଁ ନିଶ୍ଚୟ ଖାଇବି। ଟିକେ କୁହନ୍ତୁ ଆପଣ। ଆକ୍ଚୁଆଲି ଆମର ଏଇଠି ଏବେ ତ ନାଇଟ୍ ଆମର ନା ଦୋକାନଟା ରାତି 10ଟା ଯାଏଁ ରହୁଛି। ହେଲେ ଆପଣ କହିବେ ଟିକେ ଆମ ପାଇଁ ଇଏ ଫାଷ୍ଟ ଫୁଡ କରିଦିଅନ୍ତୁ କହିଲେ ଆମେ କରିଦେଇ ପାରିବା, କିନ୍ତୁ ରାଇସ୍ ଟା କରିପାରିବୁନୁ ଏବେ। ଆଜ୍ଞା, ମ୍ୟାକ୍ସିମମ୍ କେତେ ମିନିଟ୍ ହବ ଆଜ୍ଞା? ମ୍ୟାକ୍ସିମମ୍ ଆମକୁ 10 ମିନିଟ୍। 10 ମିନିଟ୍। 10 ମିନିଟ୍ ଭିତରେ ସବୁ କିଛି ଓକେ। ଖାଇବେ, ପିଇବେ, ଟିକେ ଚାହିଁଲେ ରେଷ୍ଟ ବି କରିପାରିବେ। ଆମର ତ ଏବେ ଦୋକାନ ବନ୍ଦ କରିବା ଟାଇମ ବି ହେଇନି, 10:30, 11ଟା। ପ୍ଲସ୍ ଆମର 11ଟା ଭିତରେ ଆପଣ ବନ୍ଦ କରୁଛନ୍ତି? ବନ୍ଦ କରୁଛୁ। ଆଉ ଆପଣଙ୍କୁ ଟିକେ ଡ୍ରିଙ୍କିଂ ର ଟିକେ ନିଶା ବା ସେ କିଛି ବି ଅଛି, ତାର ବ୍ୟବସ୍ଥା କିନ୍ତୁ ଆମ ପାଖରେ ନାହିଁ। ଆଜ୍ଞା, ଆଉ କୁହନ୍ତୁ କୁହନ୍ତୁ। ଚାହିଁଲେ ଆଣିକି କୋଉଠି ବି ଖାଇପାରିବେ, ସେଥିପାଇଁ କିଛି ଅସୁବିଧା ନାହିଁ। ସବୁ ସୁବିଧା। ନା, ଏତେ ଦୂର ଆପଣ ଲଙ୍ଗ ଟୁର ଆସିଛନ୍ତି, ତମକୁ ବି ଟିକେ ଡ୍ରିଙ୍କିଂ ର ଖାଇବା ବ୍ୟବସ୍ଥା ବି ଆଉ ଫେର ବି ହଉଛି, କିନ୍ତୁ ଆପଣ ବାହାରଠୁ ଆଣିକି ଖାଇପାରିବେ। ଆଉ ଆଜ୍ଞା। ହେଲେ କୁହନ୍ତୁ, କଣ ଖାଇବେ? ଫେର ବି ମାନେ ଦେଖନ୍ତୁ ଆଜ୍ଞା, ମୁଁ ମାନେ ଅନମ୍ୟାରେଜ ଅଛି, ବୁଝି ପାରିଲେ କି? ହୁଁ। ମାନେ ମୋର ମ୍ୟାରେଜ ଫ୍ୟାରେଜ କିଛି ହେଇନି। ବ୍ୟାଚଲର ଅଛନ୍ତି? ହଁ, ବ୍ୟାଚଲର ଅଛି। ମୁଁ ଖାଇବା ପିଇବା ମାନେ ସାଦା ଏମିତି କିଛି ଖାଉଛି, ମାନେ ମାଂସ ଫାଂସ ଚଳିବ, କିନ୍ତୁ ଡ୍ରିଙ୍କ ଫ୍ରିଙ୍କସ କିଛି ନା, ବହୁତ ବଢିଆ, ବହୁତ ବଢିଆ। ଆପଣଙ୍କର ଫୋନ ଆକ୍ଚୁଆଲି ବାଇକ ରେ ଲଙ୍ଗ ଟୁର ଆସିଛନ୍ତି। ବାଇକ୍ ଟା ଆପଣ ଦେଖିପାରୁଥିବେ, ଏଠି ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ ଏଠି। ଆକ୍ଚୁଆଲି ରୋଷେଇଆ ତ ଅଛନ୍ତି, କିନ୍ତୁ ଟିକେ ସାଇଡ ରେ ତାଙ୍କର ୱାସରୁମ ଫ୍ରେଶ ହେବା ପାଇଁ ଯାଇଛନ୍ତି। ଆଉ ଆଜ୍ଞା। ନା, 10 ମିନିଟ୍ ମୁଁ ଟାଇମ ଦେଇଛି, ମାନେ 10 ମିନିଟ୍ ପ୍ରପରଲି ମୁଁ ତମକୁ କରିଦେବି, ସେଥିପାଇଁ ଟେନସନ କରନ୍ତୁ ନାହିଁ। ଆଜ୍ଞା। ମୁଁ ରେଡି କରୁଛି, ଆପଣ ମାଇକ୍ ନିଅନ୍ତୁ। ଠିକ ଅଛି। ତ ଦେଖିପାରୁଥିବେ ଭାଇମାନେ, ଆପଣ କେବେ ବି ଆସିଲେ ନା ଆମ ମାନେ ଆମର ନବରଙ୍ଗପୁର କୋଉଠୁ ବି ଆସିଲେ, ରାତି 10ଟା 11ଟା ହେଲେ ବି ଆମର ଦରଗାଗୁଡ଼ାରୁ ଟିକେ ଆଗକୁ ଗଲେ ଦେଖିପାରୁଥିବେ, ଏଇ ସାମ୍ନାଟା ଅଛି। ମାନେ ବ୍ୟାନର ଫ୍ୟାନର ତ କିଛି ଲଗା ହେଇନାହିଁ। ଆପଣମାନେ ଦେଖିପାରୁଥିବେ, ଏଠି ଖାଇବା ପିଇବା ସବୁ ସୁବିଧା ଅଛି, ବୁଝିଲେ? କାଇଁ ଚିକେନ ଫିକେନ ଟୁ ସବୁ ପ୍ରାୟ 8ଟାରୁ ପ୍ରାୟ 11ଟା 11:30 ପର୍ଯ୍ୟନ୍ତ ତାଙ୍କେ ଅଛନ୍ତି, ବୁଝିପାରିଲେ କି ନାହିଁ? ଭାଇ ହେଉଛି ଆମର, ଦେଖିପାରୁଥିବେ ଆପଣ ଦୋକାନଟା।